ଯେତେବେଳେ ତମ ଆଇ ତୁ କେବେ ବାହା ହେଇଥିଲୁ ଲୋ? ବାହା ହେଇନି। ବାହା ହେଇନାଉ? କେତେ ବର୍ଷର ବାହା ହେଇଥିଲୁ? 12 ବର୍ଷର। 12 ବର୍ଷର ବାହା ହେଇଥିଲୁ? ଏଇ ଶ୍ୱଶୁରର କାମ କରୁଥିଲୁ ନା? ଏଇ ଶ୍ୱଶୁରର କାମ କରୁଥିଲୁ ନା? ଲୋ ଶ୍ୱଶୁରର କାମ କରୁଥିଲୁ ନା? ଶ୍ୱଶୁର ଘର ହଁ କାମ କରୁଥିଲି ବସିଥିଲି ନା। 12 ବର୍ଷ ବେଳୁ? ମୋର ଏଇଠି କେତେ ବର୍ଷ ହେଲାଣି? ମୁଁ ବାହା ହେଇନାହିଁ। ତୁ 12 ବର୍ଷ ବେଳୁ ବାହା ହେଇ ପଡିଥିଲୁ ନା? ତୋର 22 ବର୍ଷ ହେଲା। ହଁ ତୁ 12 ବର୍ଷ ବେଳୁ ବାହା ହେଇଥିଲୁ? ହଁ ବା। खतरनाक आदमी है। खतरनाक आदमी हो तुम। ସତ୍ୟ ନୁହଁ। लो ମୁଁ କହିନି ତୁ 14 ବର୍ଷର ଆଉ ଥରେ ବାହା ହେଇଥିଲୁ ନା? ପୁନର୍ବିବାହ କରିଥିଲୁ ବା? 2 ଥର ବାହା ହେଇଥିଲୁ ତୁ? ହଁ ହଉ ହଉ ହଉ। ହାଣ୍ଡି ପାଣି ଲାଗି ବାଇଗଣ ପକେଇକି ଘଟ। ହାଣ୍ଡିଏ ପାଣିଲ ମୁଁ କଣ କଲୁ? ବାଇଗଣ ଗୋଟେ ପକେଇଦେଲୁ? ବାଇଗଣ ପାଣି ଦେନି ସେ ଭାସିଲା ଯେମିତି ପାଣି ଢାଳିଲି ମୁଁ ବୁଡୁନି। ପୁଣି ପାଣି ଢାଳିଲି ବୁଡୁନି କାହିଁକି? ଓ ବାଇଗଣ ବୁଡୁଥିଲାନି। ଘୋଡ଼େ ପାଣି ହେଇଗଲା ଆଉ ନ ବୁଡ଼ିଲା ଥାଳି ପକେଇ ମାଣ୍ଡି ହଉଛନ୍ତି। ଖଡ଼ିକାର ସିଏ ତାର ବସ